शेख हसीनाଙ୍କୁ କାହିଁକି ନିଜ ଦେଶ ଛାଡ଼ିବାକୁ ପଡ଼ିଲା। शेख हसीना ତାଙ୍କ ନିଜ ଦେଶ ଛାଡ଼ିଲେ ଏବଂ ଏବେ କେଉଁଠି ଅଛନ୍ତି ନା ଭାରତରେ। ତେବେ शेख हसीना ଏମିତି କି ଭୁଲ କଲେ ଯାହାଦ୍ୱାରା शेख हसीନାଙ୍କୁ ତାଙ୍କ ଦେଶରେ ତାଙ୍କ ପ୍ରତି ଜନ ଆକ୍ରୋଶ ବଢ଼ିଲା ଓ ତାଙ୍କ ଦେଶରେ ସେମାନଙ୍କର ଆର୍ମି କ୍ଷମତା ନେବା ସହିତ ଇଣ୍ଟରିଂ ଗଭର୍ଣ୍ଣମେଣ୍ଟ ତିଆରି କରୁଛନ୍ତି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ शेख हसीନାଙ୍କର ସେହି ତିନୋଟି ଭୁଲ ସମ୍ପର୍କରେ କହିବି ଯେଉଁଥିପାଇଁ शेख हसीନାଙ୍କୁ ତାଙ୍କ ଦେଶ ଛାଡ଼ିବାକୁ ପଡ଼ିଲା। शेख हसीନାଙ୍କ ବିଷୟରେ କହିବାକୁ ଗଲେ ବାଂଲାଦେଶରେ ଆଜିର ଯେଉଁ ଅର୍ଥନୀତିରେ ଯେତିକି ସୁଦୃଢ଼ ହୋଇଛି ତାର କ୍ରେଡ଼ିଟ୍ शेख हसीନାଙ୍କ ପାଖକୁ ଯିବ। शेख हसीନାଙ୍କର ମଧ୍ୟ ଦେଶ ବିଦେଶରେ ଭଲ ସମ୍ମାନ ରହିଛି। ତାଙ୍କର ଭାରତ ସହିତ ମଧ୍ୟ ବହୁତ ଭଲ ସମ୍ପର୍କ ରହିଛି। ବହୁତ କଥାରେ ଭାରତକୁ ମଧ୍ୟ ଚୁକ୍ତି ମିଳିଛି ଓ ଆକ୍ସେସ୍ ବି ମିଳିଛି। शेख हसीନା ଏବେ ପର୍ଯ୍ୟନ୍ତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇସାରିଛନ୍ତି। ତାହେଲେ ସେ ତିନୋଟି ପଏଣ୍ଟ କ'ଣ? ପ୍ରଥମ ହେଉଛି ଚାକିରିକୁ ନେଇ ସଂରକ୍ଷଣ ବା ଜବ୍କୁ ନେଇ ଯେଉଁ ରିଜର୍ଭେସନ୍। ଆଜିର ବାଂଲାଦେଶକୁ ଆଗରୁ ଇଷ୍ଟ ପାକିସ୍ତାନ କୁହାଯାଉଥିଲା ଓ ଆଜିର ପାକିସ୍ତାନକୁ ୱେଷ୍ଟ ପାକିସ୍ତାନ କୁହାଯାଉଥିଲା। ଭାରତରେ ପ୍ରଥମ କରି ନିର୍ବାଚନ ହୋଇଥିଲା କେବେ ନା 1951 ମସିହାରେ। କିନ୍ତୁ ଯେତେବେଳେ ଇଷ୍ଟ ପାକିସ୍ତାନ ମାନେ ଆଜିର ବାଂଲାଦେଶ ଓ ୱେଷ୍ଟ ପାକିସ୍ତାନ ମାନେ ଆଜିର ପାକିସ୍ତାନ ଯେତେବେଳେ ମିଶିକି ଥିଲେ ସେମାନଙ୍କ ପ୍ରଥମ ନିର୍ବାଚନ ହଉ 1968 ମସିହା ହୋଇଯାଇଥିଲା। ସେ ନିର୍ବାଚନରେ ସବୁଠୁ ଅଧିକ ସଂଖ୍ୟକ ଭୋଟ ଇଷ୍ଟ ପାକିସ୍ତାନର शेख मुजिबुर रहमानଙ୍କୁ ହିଁ ମିଳିଥିଲା। କିନ୍ତୁ ୱେଷ୍ଟ ପାକିସ୍ତାନର ଲୋକମାନେ शेख मुजिबुर रहमान ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଚାହୁଁନଥିଲେ। ତେଣୁ ସେମାନେ शेख मुजिबुर रहମାନଙ୍କୁ ଜେଲରେ ବନ୍ଦୀ କରିଲେ ଓ ବାଂଲାଦେଶ ନାଗରିକମାନଙ୍କ ଉପରେ ଅତ୍ୟାଚାର କଲେ, ଯାହାଦ୍ୱାରା ଅତ୍ୟାଚାରରେ ଅଥୟ ହୋଇ ବାଂଲାଦେଶ ଭାରତକୁ ସାହାଯ୍ୟ ମାଗିଥିଲେ ଓ ସେତେବେଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସାହାଯ୍ୟ ବି କଲେ ଓ ୱେଷ୍ଟ ପାକିସ୍ତାନ ବା ଆଜିର ପାକିସ୍ତାନ ସହିତ ଯୁଦ୍ଧ କଲେ ଓ ସେ ଯୁଦ୍ଧରେ ପାକିସ୍ତାନର 93,000 ସୈନ୍ୟ ଆତ୍ମସମର୍ପଣ କଲେ ଓ ବାଂଲାଦେଶ ସେ ଯୁଦ୍ଧରୁ ଜନ୍ମ ନେଇଥିଲା 1971 ମସିହାରେ ଏହା ଘଟଣା ଥିଲା। ସେତେବେଳେ ବାଂଲାଦେଶରେ ଏକ ନିୟମ ହୋଇଥିଲା ଯେ ଯେଉଁମାନେ ଯୁଦ୍ଧରେ ସାହାଯ୍ୟ କରିଛନ୍ତି ସେମାନଙ୍କୁ ଚାକିରି କ୍ଷେତ୍ରରେ 30% ରିଜର୍ଭେସନ୍ ମିଳିବ। କିନ୍ତୁ ଛାତ୍ରମାନଙ୍କର ଆନ୍ଦୋଳନର କାରଣ ଏହା ଥିଲା କି ଯେଉଁମାନେ 1971 ମସିହାରେ ଯୁଦ୍ଧ କରିଥିଲେ ମାନେ ସେମାନଙ୍କ ଜେଜେ ଯୁଦ୍ଧ କରିଥିଲେ କିନ୍ତୁ ତାଙ୍କ ପୁଅ ମାନେ ତୃତୀୟ ବଂଶ ପର୍ଯ୍ୟନ୍ତ କାହିଁକି ରିଜର୍ଭେସନ୍ ରହିବ। ତେଣୁ ସେମାନଙ୍କର ଏହା ଉପରେ ଆନ୍ଦୋଳନ ହୋଇଥିଲା। ଏହା ଉପରେ ମଧ୍ୟ କେସ୍ ହେଲା, ହାଇକୋର୍ଟର କିଛି ଡିସିସନ୍ ଆସିଲା ଏବଂ ସୁପ୍ରିମକୋର୍ଟର ମଧ୍ୟ କିଛି ଡିସିସନ୍ ଆସିଲା। ସୁପ୍ରିମକୋର୍ଟର ଯେଉଁ ଡିସିସନ୍ ଥିଲା କି ଜବ୍ର ବା ଚାକିରିରେ ଆମେ 93% ମେରିଟ୍ ଅନୁସାରେ ଦେବୁ ଓ 7% ବିଭିନ୍ନ ଅଲଗା କାଟାଗୋରୀ ଓ ଭେଟେରାନ୍କୁ ଦେବୁ। କିନ୍ତୁ ଯେଉଁ ପୂର୍ବରୁ 30% ଜବ୍ ଏହି ରିଜର୍ଭ ରହିଛି ତାହା ଯୁଦ୍ଧ କରୁଥିବା ଲୋକମାନଙ୍କୁ ଏବେ ବି ଯୁଦ୍ଧ କରୁଥିବା ଲୋକଙ୍କ ପରିବାର ଓ ସମ୍ପର୍କୀୟଙ୍କୁ ଏବେ ବି ଏହା ମିଳିବ। କିନ୍ତୁ ଏଥିରେ ବହୁତ ଲୋକ ବା ବହୁତ ଛାତ୍ର ବିରୋଧ କରିଥିଲେ। ଧୀରେ ଧୀରେ ଏଥିରେ ବହୁତ ଦଳ ଓ ଛାତ୍ର ସମର୍ଥନ ଜଣାଇଲେ ଓ ଏହି ଆନ୍ଦୋଳନରେ ପାଖାପାଖି 300 ଜଣ ମୃତ୍ୟୁବରଣ କଲେ। ଆଉ ଏହା ହିଁ ଥିଲା ମୁଖ୍ୟ କାରଣ ବାଂଲାଦେଶ ଜନ ଆକ୍ରୋଶ ପାଇଁ। ଦ୍ୱିତୀୟ ପଏଣ୍ଟ, शेख हसीना ବାଂଲାଦେଶର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇସାରିଲେଣି। ବାଂଲାଦେଶ ଓ ପାକିସ୍ତାନ ପରି ଦେଶରେ ନିର୍ବାଚନ ସମୟରେ କ'ଣ ହୁଏ ନା ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ଇଣ୍ଟରିଂ ପ୍ରାଇମ୍ ମିନିଷ୍ଟର ହୁଅନ୍ତି ଓ ସେ ନିର୍ବାଚନ ପରିଚାଳନା କରନ୍ତି। କିନ୍ତୁ ବାଂଲାଦେଶର ଶେଷ ନିର୍ବାଚନରେ ବହୁତ କଣ୍ଟ୍ରୋଭର୍ସି ହୋଇଥିଲା। ମାନେ ଏହି ନିୟମକୁ शेख हसीना ମାନିଲେ ନାହିଁ ଓ ଇଣ୍ଟରିଂ ପ୍ରାଇମ୍ ମିନିଷ୍ଟର ମଧ୍ୟ କେହି ରହିଲେ ନାହିଁ ଶେଷ ନିର୍ବାଚନରେ। ଏହାକୁ ବିରୋଧ କରି ବିରୋଧୀ ଦଳର ବହୁତ ନେତା ମଧ୍ୟ ନିର୍ବାଚନ ଲଢ଼ିଲେ ନାହିଁ ଓ शेख हसीना ମଧ୍ୟ କ'ଣ କଲେ ନା ବିରୋଧୀ ଦଳର ବଡ଼ ବଡ଼ ନେତାଙ୍କୁ ନିର୍ବାଚନ ସମୟରେ ଜେଲରେ ବନ୍ଦୀ କରାଇଲେ ଓ ଶେଷରେ ମଧ୍ୟ शेख हसीना ନିର୍ବାଚନ ଜିତିଥିଲେ। ଏହା ମଧ୍ୟ ଏକ କାରଣ ଥିଲା। ତୃତୀୟ ପଏଣ୍ଟ ହେଉଛି କ'ଣ ନା ବର୍ତ୍ତମାନ ବାଂଲାଦେଶର ରାଷ୍ଟ୍ରପତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖଲିଦା ଜିଆଙ୍କୁ ଜେଲରୁ ରିଲିଜ୍ କରିବାକୁ ଅର୍ଡ଼ର ଦେଲେ। ଖଲିଦା ଜିଆ ହେଉଛନ୍ତି ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଯାହାଙ୍କର କାର୍ଯ୍ୟକାଳ 1991 ମସିହାରୁ 1996 ମସିହା ଓ 2001ରୁ 2006 ପର୍ଯ୍ୟନ୍ତ ଥିଲା। ସେ ମଧ୍ୟ ଥିଲେ ମୁସଲିମ ୱାର୍ଲଡର ଦ୍ୱିତୀୟ ମହିଳା ପ୍ରଧାନମନ୍ତ୍ରୀ ବେନଜିମ୍ ବଟ୍ଟଙ୍କ ପରେ ଯିଏ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ। ଏହି ତିନୋଟି କାରଣ ହିଁ ଥିଲା ବାଂଲାଦେଶର ଜନ ଆକ୍ରୋଶ ପାଇଁ ଲୋକେ ଏହି
ପରିସ୍ଥିତିରେ ରାଷ୍ଟ୍ରପତି ଭବନ ପାଖରେ ରୁଣ୍ଡ ହେଲେ, ବଙ୍ଗଭବନରେ ପଶି ଭିନ୍ନ ଭଙ୍ଗାରୁଜା କଲେ ଓ ପରିସ୍ଥିତି ଏତେ ଅସମ୍ଭାଳ ହେଲା ଯେ ଶେଖ୍ ହସିନାକୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ବାଂଲାଦେଶ ଛାଡ଼ି ଆସିବାକୁ ପଡ଼ିଲା ଏବଂ ସେ ଏବେ ବର୍ତ୍ତମାନ ଭାରତରେ ଅଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।